ଦେଖନ୍ତୁ, ଅକ୍ସିଜେନ୍ ଶରୀରର ମାତ୍ରା ଶରୀରର କୌଣସି ଗୋଟିଏ ଆଙ୍ଗୁଠି ବା ଶରୀରର ପେରିଫେରି ଅଞ୍ଚଳ, ଶରୀରର ସୀମାବର୍ତ୍ତୀ ଅଞ୍ଚଳରେ ଅମ୍ଳଜାନର ମାତ୍ରା ମାପିବା ପାଇଁକି ଯେଉଁ ଛଛୁଆ ଯନ୍ତ୍ରଟି ଅଛି ତା ନାଁ ପଲ୍ସ ଅକ୍ସିମିଟର। ସେଇଟା ବହୁତ ସରଳ, ତାକୁ ଆଙ୍ଗୁଠି ଟିପରେ ଏମିତି ଲଗେଇଦେଲେ ତା ଦେହରେ ଦେଖାଯିବ ସଂଖ୍ୟା। ଯଦି 95ରୁ କମ୍ ଅଛି ଜଣେ ସତର୍କ ହେବା ନିହାତି ଦରକାର। ସାଧାରଣ ଭାବେ 99 বা 98 ରହିଥାଏ, ବେଳେବେଳେ ଭଲ ମେସିନ୍ରେ ଦେଖିଲେ ସେଇଟା 100, କାହିଁକିନା 3ଟି ସଂଖ୍ୟା ଲେଖିବା ପାଇଁକି ଯେଉଁଠି ଜାଗା ଥାଏ ସେଠି 100 ଦେଖାଏ, ନହେଲେ 99 ଦେଖାଏ। ତେଣୁ ଯଦି ଆଜି ଦେଖିଲେ ଆପଣଙ୍କର ସଂଖ୍ୟା ଅମ୍ଳଜାନ ସାନ୍ଦ୍ରତା ବା ଅମ୍ଳଜାନ ପରସେଣ୍ଟେଜ୍ ଆପଣଙ୍କର 96 ଅଛି, 2 ଦିନ ପରେ ଦେଖିଲେ 94 ହୋଇଗଲା, ଆପଣ ଜାଣିବା ଦରକାର ଯେ ଆପଣଙ୍କର ଶରୀରରେ ଅମ୍ଳଜାନ ପରିବହନ ବ୍ୟବସ୍ଥାଟା ବିଗିଡ଼ି ଯାଇଛି। ଅମ୍ଳଜାନ କେମିତି ଥାଏ? ଅମ୍ଳଜାନ ବାୟୁମଣ୍ଡଳରେ ଥାଏ। ଆମେମାନେ ସମସ୍ତେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ, ଅଳ୍ପ କିଛି ମାତ୍ରାରେ ଶରୀର ବ୍ୟବହାର କରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାୟୁମଣ୍ଡଳରେ ଶତକଳା ପାଖାପାଖି 20% ଅମ୍ଳଜାନ ଥାଏ, କିନ୍ତୁ ଆମେ ଯେତେବେଳେ ତ୍ୟାଗ କରୁଛୁ ନିଶ୍ୱାସରେ ଯେଉଁ ପବନ ବାହାରୁଛି ସେଥିରେ ପାଖାପାଖି 16% ଅମ୍ଳଜାନ ଥାଏ। ମୋଟାମୋଟି ଦେଖିବାକୁ ଗଲେ 4% ଅମ୍ଳଜାନ ହିଁ ଶରୀର ବ୍ୟବହାର କରେ। ହିସାବ କରି ଦେଖିଲେ ମିନିଟ୍ରେ ପ୍ରାୟ 250 ml, ଗୋଟିଏ ଲିଟରରେ 4 ମିନିଟ୍ ପର୍ଯ୍ୟନ୍ତ ଜଣେ ଲୋକ ଅମ୍ଳଜାନ ବ୍ୟବହାର କରି ରହିପାରିବ। କିନ୍ତୁ ଯେତେବେଳେ ଆପଣ ଫୁସ୍ଫୁସ୍, ମଣିଷର ଫୁସ୍ଫୁସ୍ ସଂକ୍ରମିତ ହୋଇଯାଏ, ଫୁସ୍ଫୁସ୍ ହେଉଛି ଗୋଟେ ଏଭଳିଆ ଅଙ୍ଗ, ଯଦି ଫୁସ୍ଫୁସ୍କୁ ଆପଣ ଖୋଲିକିରି ରଖିବେ ତାହା 2ଟି ଫୁଟବଲ୍ ପଡ଼ିଆର ଆୟତନ ବିଶିଷ୍ଟ ହେବ। ସେ ଛୋଟ ଛୋଟ ବାୟୁପେଟିକା ଯାହାକୁ ଆଲଭିଓଲସ୍ କୁହନ୍ତି, ସେଗୁଡ଼ା ଶରୀର ଭିତରେ ଏକାଠି ହୋଇକରି ଆମ ଫୁସ୍ଫୁସ୍ରେ ରହିଛି। ଆମେ ଶ୍ୱାସକ୍ରିୟା ବେଳେ ତାହା ଫୁଲିଯାଉଛି, ତା ଭିତରକୁ ବାୟୁମଣ୍ଡଳର ଅମ୍ଳଜାନ ମିଶ୍ରିତ ବାୟୁ ଚାଲିଯାଉଛି ଏବଂ ତା ଦେହରୁ ଶରୀରର ରକ୍ତକୁ ଅମ୍ଳଜାନ ଖସିଯାଉଛି। କେମିତି ଖସୁଛି? ଅମ୍ଳଜାନ ବାୟୁମଣ୍ଡଳରେ ବେଶୀ ଅଛି, ରକ୍ତରେ କମ୍ ଅଛି, ତେଣୁ ଉଚ୍ଚ ଜାଗାରୁ ନୀଚ ଜାଗାକୁ ଅମ୍ଳଜାନ ଆସିଲା ଭଳିଆ ଫୁସ୍ଫୁସ୍ ଭିତରୁ ବାୟୁ ରକ୍ତ ଭିତରକୁ ଚାଲିଯାଉଛି। କିନ୍ତୁ ଯେତେବେଳେ ସଂକ୍ରମଣ ହୋଇଯାଏ, ଏଡ଼େ ବଡ଼ ଫୁସ୍ଫୁସ୍ରୁ ଯଦି ଆପଣ ଦେଖୁଥିବେ, ଆଜିକାଲି ତ ବହୁତ ଲୋକ ଜାଣିଗଲେଣି, ସେ CT ସ୍କାନ୍ କରାଯାଏ 25x6x25x25, କେତେ କ୍ଷତି ହୋଇଛି। ଯଦି କ୍ଷତି ମାତ୍ରା ବଢ଼ିଯାଏ, ଫୁସ୍ଫୁସ୍ର ସଂକ୍ରମଣ ଜନିତ କ୍ଷତି ଯଦି ବଢ଼ିଯାଏ, ସେଠି ଅମ୍ଳଜାନ ସରବରାହଟା ବାଧାପ୍ରାପ୍ତ ହୁଏ, ସେତିକି ବେଳେ ଅଧିକ ଅମ୍ଳଜାନ ଆବଶ୍ୟକ ହୁଏ। ଧରନ୍ତୁ ଖାଲି ଲୋକ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାକୁ ଗୋଟେ ଅମ୍ଳଜାନ ମାସ୍କ ଲଗେଇ ଦେଇକି 4 ଲିଟର 5 ଲିଟର, ସ୍ଥଳ ବିଶେଷରେ 8 ଲିଟର 10 ଲିଟର ହାଇ ଫ୍ଲୋ ଅକ୍ସିଜେନ୍ ତାକୁ ଦେଲେ ତାକୁ ଟିକେ ଉପଶମ ଲାଗିବ।